ମା ଝିଅ, ମୋର୍ ସ୍ୱାମୀ ତିନିହେଁ ଯାକ ଗାୟତ୍ରୀ ଯଜ୍ଞ ଦେଖ୍ବା ଲାଗି ବୁଟୁପାଲି ଯାଇଛୁଁ। ସେନେ ପହଞ୍ଚିକି 108 ଯଜ୍ଞ କୁଣ୍ଡ ଯେନ୍ ହେଇଥିଲା, ସବୁଆଡ଼େ ଦର୍ଶନ କରିକି, ସେନେ ଯେନ୍ ଦାନ ବାକ୍ସ ଥିଲା, ମୋର୍ ଝିଅ ଦାନ ବାକ୍ସରେ କିଛି ପଇସା ଗଲେଇ ଦେଲା। ଆମେ ତ ସବୁଆଡ଼େ ବୁଲାବୁଲି କରି ଦେଖି ଚାଲିଛୁଁ। ବହୁତ ସୁନ୍ଦର ହେଇଥିଲା ଯଜ୍ଞ ତ। ଏଇ ଜାଗାରେ ପ୍ରଥମ ଥର ହେଇଛେ, ହେଲେ ତାଙ୍କର ସାଜସଜା ବହୁତ ସୁନ୍ଦର ଲାଗ୍ଲା। ତାର୍ ପରେ ଆମେ ପ୍ରସାଦ ଖାଇକି, ମୋର୍ ଝିଅ ତ ମିକି ମାଉସ୍ରେ ବସିବି କହିଲା ଯେ, ମିକି ମାଉସ୍ରେ ବସିକି ଡିଗାଡିଗି କରିକି ଘରକେ ଆଇନୁ। ପୁରୀରୁ ତ ମୋର୍ ପୁଅ ରାତି 3 ବଜେ ଆସିଲା। ତାର୍ ଗୁଡ଼ ଧୋଇକି ନୂଆ ପ୍ୟାଣ୍ଟ ସାର୍ଟ ଦେଇଦେଲି। ଆମର୍ ଆଡ଼େ ତ ପୁରୀ ଜଗନ୍ନାଥ ମନ୍ଦିରରୁ ଦର୍ଶନ କରି ଆସିଲା ପରେ ଗୁଡ଼ ଧୁଆ ହେସି। ପୁଅ ତ ଯଜ୍ଞ ଦେଖି ନାଇଥିଲା। ତାର୍ ଆର ଦିନ ଆମେ ସମସ୍ତେ ଯଜ୍ଞ ଦେଖ୍ବା ଲାଗି ବାହାରି ପଡ଼୍ନୁ। ସବୁଆଡ଼େ ଦର୍ଶନ କରିକି, ବୁଲାବୁଲି କରି, ପ୍ରସାଦ ଖାଇ, ଛୁଆମାନଙ୍କ ଲାଗି ଖେଳନା କିଣାକିଣି କରି, ମୋର୍ ଲାଗି ସୁଇଟର୍ ନାଇଁ ଥିଲା ଯେ ଦୁକାନରୁ ସୁଇଟର୍ଟେ କିଣିକି ଘର୍କେ ଆଇଲା ବାଟ୍ରେ ଆହୁରି କିଛି ଜିନିଷ କିଣାକିଣି କରିକି ଘର୍କେ ଆଇନୁ। 108 ଯଜ୍ଞ କୁଣ୍ଡ ଯେନ୍ ଗାୟତ୍ରୀ ମହାଯଜ୍ଞ ହେଇଥିଲା, ମୋତେ ତ ବହୁତ ସୁନ୍ଦର ଲାଗ୍ଲା। ଆପଣମାନଙ୍କୁ କେନ୍ତା ଲାଗ୍ଲା ଯେ କମେଣ୍ଟରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।